ନମସ୍କାର, ମୁଁ ଜାଗୃତି। ଆଜିର ବକ୍ତବ୍ୟର ବିଷୟବସ୍ତୁ ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କ ଜୀବନୀ। ଆପଣମାନଙ୍କୁ ଏକ ବିନମ୍ର ଅନୁରୋଧ, ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କବି ଜଗନ୍ନାଥ ଦାସଙ୍କ ଉତ୍କଳର ଜନମାନସରେ ତାଙ୍କ ଭାଗବତ ଗ୍ରନ୍ଥ ପାଇଁ ହିଁ ଚିରସ୍ମରଣୀୟ, ଅନନ୍ୟ ସାଧାରଣ, ଅନୁପମ ଓ ସବୁଜ ଦୁର୍ବାଦଳ ଉପରେ ପ୍ରଭାତର ଶିଶିର ବିନ୍ଦୁ ପରି ଏହାର ଅକୃତ୍ରିମ ସୌନ୍ଦର୍ଯ୍ୟ। ଓଡ଼ିଆ ଜାତିର ଅଚେତନରେ ଭାଗବତର ପଦାବଳୀକୁ ଚିର ଅମ୍ଳାନ କରି ରଖିଅଛି। ସେହିପରି ଓଡ଼ିଶାର ଆଧ୍ୟାତ୍ମିକ ଇତିହାସରେ ଯେ ଗଣଭିତ୍ତିକ ଶୂନ୍ୟ ସାଧନା ଓ ଗୌଡ଼ୀୟ ଭକ୍ତିତତ୍ତ୍ୱ ମଧ୍ୟରେ ଯେଉଁ ମଧୁର ସମନ୍ୱୟ ପ୍ରତିଷ୍ଠିତ ହୋଇଥିଲା, ଜଗନ୍ନାଥ ଦାସ ଥିଲେ ତାର ପ୍ରବର୍ତ୍ତକ। ଭାଗବତ ସେହି ସମନ୍ୱୟର ସଂକେତ ବହନ କରିଅଛି। ଓଡ଼ିଆ ସାହିତ୍ୟ ଆକାଶରେ ଅତିବଡ଼ି ଜଗନ୍ନାଥ ଦାସଙ୍କୁ କିଏ ବା ନ ଜାଣେ? ପ୍ରତ୍ୟେକ ଓଡ଼ିଆଙ୍କ କଣ୍ଠରୁ ବାହାରି ପଡ଼େ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ହରିଙ୍କ ନାମ ବାନ୍ଧ ଭେଳା ପାରି କରିବେ ଚକାଡୋଳା। ଯିଏ ଅର୍ଦ୍ଧମୃତ ଓଡ଼ିଆ ଜାତିକୁ ଶ୍ରୀ ଜଗନ୍ନାଥଙ୍କ ଚରଣାମୃତ ପାନ କରାଇଥିଲେ, ସେ ଥିଲେ ଅତିବଡ଼ି ଜଗନ୍ନାଥ। ପୁରୀ ନିକଟବର୍ତ୍ତୀ କପିଲେଶ୍ୱରପୁର ଗ୍ରାମରେ ଅତିବଡ଼ି ଜଗନ୍ନାଥଙ୍କ ଜନ୍ମ। ପିତାଙ୍କ ନାମ ଭଗବାନ ଦାସ ଓ ମାତାଙ୍କ ନାମ ପଦ୍ମାବତୀ। ଶ୍ରୀ ଚୈତନ୍ୟଙ୍କ ପୁରୀ ଆଗମନ ହୁଏ 1509 ଖ୍ରୀଷ୍ଟାବ୍ଦରେ। ସେତେବେଳେ ଅତିବଡ଼ି ଜଗନ୍ନାଥଙ୍କ 18 ବର୍ଷ। ପିଲାଦିନୁ ସେ ଥିଲେ ପ୍ରଗାଢ଼ ଈଶ୍ୱର ବିଶ୍ୱାସୀ। ଜଣେ ଉଚ୍ଚକୋଟୀର ମେଧାବୀ ଛାତ୍ର ଥିଲେ ଜଗନ୍ନାଥ ଦାସ। ଅଳ୍ପ ବୟସରେ ରଚନା କରିଥିଲେ କଳପା ଓ ବର୍ଦ୍ଧମାନ ନାମକ ଦୁଇଟି ପୁସ୍ତକ। ବେଦ, ବେଦାଙ୍ଗ, ଷଡ଼ଦର୍ଶନ, ରାମାୟଣ, ମହାଭାରତ ଅଧ୍ୟୟନ କରିବା ପରେ ସଂସ୍କୃତରେ ଶ୍ରୀମଦ୍ ଭଗବଦ୍ ଗ୍ରନ୍ଥ ପାଠ କଲେ। ସଂସ୍କୃତ ଭାଷାରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। 18 ବର୍ଷରେ ଅତିବଡ଼ି ଜଗନ୍ନାଥ ଆଖପାଖ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ପଣ୍ଡିତ ଭାବେ ସୁନାମ ଅର୍ଜନ କଲେ। 19 ବର୍ଷରେ ସେ ଗୃହତ୍ୟାଗୀ ହେଲେ ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ନୀଳାଚଳଙ୍କ ଶରଣାଗତ ହେଲେ। 1910ରେ ଶ୍ରୀ ଚୈତନ୍ୟଙ୍କ ସହ ପ୍ରଥମ ସାକ୍ଷାତ ହେଲା। ଦିନ ପରେ ଦିନ ଗଡ଼ି ଚାଲିଲା। ଜଗନ୍ନାଥ ଦାସ ଶ୍ରୀ ଚୈତନ୍ୟଙ୍କଠାରୁ ଦୀକ୍ଷା ଗ୍ରହଣ କଲେ। ଜଗନ୍ନାଥଙ୍କ ଅଲୌକିକ କବି ପ୍ରତିଭା ଦେଖି ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ଦେଲେ। ତାପରେ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଥିଲେ। ମା ପଦ୍ମାବତୀ ଖାଣ୍ଟି ଓଡ଼ିଆ ଘର ଘରଣୀ। ନିତିଦିନ 22 ପାହାଚରେ ବସି ସଂସ୍କୃତ ରଚିତ ଭାଗବତ ଶୁଣନ୍ତି। କିଛି ବୁଝିପାରନ୍ତିନି, କିନ୍ତୁ ଗାୟକଙ୍କୁ ଦକ୍ଷିଣା ଦେବାକୁ ହୁଏ। ସେଦିନ ମାଙ୍କ ପାଖରେ ପଇସା ନଥାଏ, ତେଣୁ ଗାୟକଙ୍କଠାରୁ ଗାଳି ଶୁଣିବାକୁ ପଡ଼ିଲା। ପ୍ରଚଣ୍ଡ ମାତୃଭକ୍ତ ଜଗନ୍ନାଥଙ୍କୁ ଏକଥା ଅସହ୍ୟ ବୋଧ ହେଲା ଏବଂ ଓଡ଼ିଆ ଭାଷାରେ ଭାଗବତ ରଚନା କରିବା ପାଇଁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଓଡ଼ିଆ ଭାଗବତ ରଚିତ ହେଲା। ଓଡ଼ିଶାର ପୁରପଲ୍ଲୀ, ଗାଁ ଗହଳିରେ ଭାଗବତ ଟୁଙ୍ଗି ବସିଲା। ପ୍ରତି ଓଡ଼ିଆ ଘରେ ସନ୍ଧ୍ୟାରେ ଭାଗବତ ବୋଲା ହେଲା। କୋର୍ଟ କଚେରୀକୁ ଆଉ ମାଲି ମକଦ୍ଦମା ଗଲା ନାହିଁ। ଭାଗବତ ଟୁଙ୍ଗିରେ ଭାଗବତ ସାମ୍ନାରେ ବିଚାର ହେଲା। ଶ୍ରୀ ଜଗନ୍ନାଥ ହେଲେ ମୁଖ୍ୟ ବିଚାରପତି। ଭାଗବତ ଟୁଙ୍ଗି ପାଲଟିଗଲା ଶ୍ରୀମନ୍ଦିରର ପ୍ରତିରୂପ। ମଣିଷର ଜନ୍ମ ସାର୍ଥକ ହେଲା। ଶେଷ ଶଯ୍ୟାରେ ଯିଏ ଭାଗବତ ଶୁଣିଲା, ସଂସାରରୁ ମୁକ୍ତି ପାଇଲା, ପାପୀ ନିଷ୍ପାପ ହେଲା। ଆଜି ମଧ୍ୟ ଓଡ଼ିଶାରେ ଭାଗବତ ଜନ୍ମ, ଭାଗବତ ବେଢ଼ା, ଭାଗବତ ପାରାୟଣ, ଭାଗବତ ଆଲୋଚନା ଚାଲିଛି। ଧନ୍ୟବାଦ।